कड़ा भ्यू ना कौन मुंतरा किए कौन टिको टोटल 22 एकर जमी मोर 22 एकर जमी सेपटे मो जगह अच्छी रजिस्टर है भाई मैंने गोटे अघटन हो गला वीडियो देखिया पूर्वरु लाइक सब्सक्राइब करी बेल आइकन को ऑल रखिबे हौ चलो वीडियो देखिबा। हेलो फ्रेंड्स, जय जगन्नाथ आउ वेलकम बैक टू माय चैनल। तो आपण मैंने तो थंबनेल जान सारे आम आज कुआडे जाऊछु, तो आम आज झुमका डैम जाऊछु पुणी बाइक रे नुह साइकिल रे जाऊछु अमर आउ अमर दीटा सांग आसी पहुंच जाइछंदी आइ कर दियो। तो चल जीपा बे आई जते कष्ट तो कौन आसे वीडियो रे लोक सब जानिबे पैसा पैसा मिलियो गोमाते साइड छाड़ो प्लीज प्लीज प्लीज। स्ट्रगल कर तोर स्ट्रगल नहीं चल ना फाइनली आमे आसिकी कोडी पहुंच जाइछे बढ़िया जा जागा ना जागा रा मालिक मु आउ ये साला टोटल 22 एकर जमी मोर 22 एकर जमी ते सेपटे मो जागा ता अछि रजिस्टर हेनी रजिस्टर करियो ना ओ भाई जहा कह नंगा जगह ना से जगह
ଆସୁ ଆହୁରି ତଳକୁ ସେପଟେ କିଛି ପାଣି ନଥିଲା ମାନେ ପଡିଆ ଭଳିଆ ଥିଲା ଏ ଜାଗାରେ ବହୁତ ଫିଲ୍ମ ସୁଟିଂ ହେଇଛି ବହୁତ ଜାଗା ହେଇଛି କଣ ଲାଗିଲା ଖୁସି ଲାଗୁଛି ଆଉ କୋଉଥି ପାଇଁ ବାଇଶ ଏକର ଜମିର ମାଲିକ ମଙ୍ଗା ଭିୟୁ କିନ୍ତୁ ଯାହା କହ ନେକ୍ସଟ ଗୋଟେ ପ୍ଲାନ କରିବା କଟକ ଦହିବରା ଖାଇକି ଆସିବା ସାଇକେଲରେ କଟକ ଆସିଲା ପରେ ଥାର୍ଡ ପ୍ଲାନ ରଖିବା ମୁଣ୍ଡଳୀ ସାଇକେଲ ରେ ଯାଇ ହବ ଯୁଆଡେ ଯୁଆଡେ ଯିବା ଆଉ ଦେଖିବା ଆଉ ନା କଣ ଭଲ ସାଇକେଲ ହେଲେ ହଁ କଟକ ଯିବା ଆର ସଣ୍ଡେ ଆଡକୁ ଭିଡିଓ ବନଉଛି ଏଠି ବସ୍ ଫ୍ରିଟା ନେ ଆର ଭିଡିଓ ଆଡକୁ ନା ଏଇ ଯୋଉ ଆର ଭିଡିଓ କହୁଛି ଗୋଟେ ବ୍ୟାଗ ବଲ ଆଣିଥିଲ ଗୋଟେ ସର୍ଟ ଗ୍ରାଉଣ୍ଡ ହେଇଛ ନା ଜାଗାଟା ଦେଖିଲୁ କଡ଼ା ଜାଗାଟା ଟୋଟାଲ ଓଡ଼ିଶା ଦେଖାଉ ମତେ ଲାଗୁଛି ହଁ ବା ଆମେ ଟୋଟାଲ ଓଡ଼ିଶା ଦେଖାଉ ନା ଜୁମ୍ ହବନି ଇଏ ପକେଇବୁ ଥା ଇଏ ଟାଇଟେଲ କଣ ପକେଇବୁ କହିଲୁ ଟାଇଟେଲ ପକେଇବୁ ଇଏ କଣ ଝୁମକାର ଝୁମକାର ଓନର ମିଳିଗଲା ହେଲା ଝୁମକାର ଓନର ମିଳିଗଲା କରିଦେଇକି ୟା ନା ତାମାନେ ସେଇ ଯୋଉ ପାର୍ଟଟା ସେଇଠି ଯୋଉ ଭିଡ଼ିଓଟା କରୁଛୁ ସେଇଟା ପକେଇଦେବୁ ଆବେ ହଁ ସତରେ ଓ ପଛଆଡ ଲାଇଟଟା ପଡୁଛି ସେ କଷ ଦେଖା ଉପରେ ଗୋଟେ ମନ୍ଦିର ଅଛି ଯିଏ ଯିବାକୁ ଚାହିଁ ଯାଇପାରିବେ ଗେଟ୍ଟା ତାଲା ପଡୁଛି ଶୀତ ଆଜ୍ଞା ଭାଇମାନେ ସାଇକେଲ ଚଢଉଛନ୍ତି କ୍ରେନ୍ ଡାକିବୁ ହଁ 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 ଯିବ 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 ଆଉ ଟିକେ
ଆକ୍ସିଲେରେଟର ମୋଲେ ସିନା ଯିବ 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 ଏ ଗଲା ଗଲା ଠିକ ଆକ୍ସିଲେରେଟର ଦବ ନା ଆଉ ନଦେଲେ କେମିତି ହବ କହୁନ ରହିଗଲ ସେଇଠି ଆସ ଆସ ଭଲ ଚାଲିବ ନହେଲେ ଭଲ ଚାଲିବନି ସାଇକେଲ ସ୍ମୁତ ରହିବ ଚକା ଗୁରା ବି କଣ କହିଲ ଏମିତି କଣ କହୁଛ ସାଇକେଲ କଣ ଲାଗିଲେ ଲଗେଇ ଦେଇଛି ରୁଦ୍ର ଯିବା ତ ପଟି ଆଡେ ଖସିଲା ଏଥିରେ ଖସିଲେ କିଛି ନାହିଁ ସେ ଚଲେ ଠିକ ଅଛି ଏଇଟା କଣ୍ଟେଣ୍ଟ ହେଇଗଲେ ଆଉ କଣ ଏକ୍ଜସ୍ ଦୁଇଟା ଲଗେଇ ଯାଉ ନା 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 କଣ୍ଟେଣ୍ଟ କଣ ହବ କହିଲୁ ଝୁମୁକାରେ ଘଟିଲା ହେଲା କେସ୍ ଆରେ କଣ କହିଲି କହିଲୁ ଝୁମୁକାରେ ଖସିଲା ସସ୍ପେନ୍ସ ରଖି ଦୁଇଟା ଫଟୋ ଦେବି ଇମୋଜି ବର୍ତ୍ତମାନ ଏବେ ଆମେ ପହଞ୍ଚିକି ଫଟୋ ଗୋଟେ ଉଠେଇ ଦେଇଛୁ ଭିଡ଼ିଓ ବି କରିଦେଇଛୁ ତ ଏବେ ଚାଲ ଯିବା ଘରକୁ ଯିବା ଆଉ ଦେଖିପାରୁଥିବେ ତ ଭିୟୁ କୋଉଳିଆ ପୁରା କଡ଼ା ଭିୟୁ ନା କଣ ମନ୍ଦରା ହେଇଛି ସେଇଭଳିଆ ଜାଗାଟା ଆଉ ମା ଓନର କିଏ ରୁଦ୍ର ଭାଇ ତାଙ୍କର ସେ ସେପଟେ ବିଜି ଫୋନରେ ତାଙ୍କର ଭାଇ ମାନେ ଆଜି ପାଇଁ ଏତିକି ଯାଉଛୁ ଦେଖା ହବ ନେକ୍ସଟ ବ୍ଲଗରେ ଦେଖାବା ଆଉ ବ୍ଲଗର ଭାଇ ବ୍ଲଗର ଫଲୋ ଫଲୋ କର ସବସ୍କ୍ରାଇବ ସରି ଆଉ ବହୁତ ସଙ୍କୋଚ କରୁଛ ଯାହା ଲାଗିଲାଣି ବହୁତ କମ ସବସ୍କ୍ରାଇବର ଟିକେ ଗରିବ ଲାଇକ ସେୟାର ଟିକେ କରନ୍ତୁ ଭିଡିଓକୁ ଭାଇ ମାନେ ଗୋଟେ ଅଘଟଣ ହେଇଗଲା ମାନେ ଏପଟୁ କରିବି ତ ଆଗ ଘସିନି ତ ଠିକ ଅଛି ତ ଆଗ ଘସିଲା ପଛ ଘସି ହେଲା ଏବେ ଏଇଟା ଆଗ ସେଇଟା ପଛ ମୋର ଏଇଟା ଆଗ ନାଟା ମାଛ ତୁ ଓଲଟା କଣ ତୁ ଲଗଉ ସେଇଭଳିଆ ତଳୁ ଲଗାନ୍ତି ହଁ ମୁଁ ବି ଜାଣିପାରିଲି ଗାଡି ଠିକ ହେଇଗଲା ଥଣ୍ଡା ରହିବ ପୁରା ଥଣ୍ଡା ମାନେ ଥର୍ମୋଷ୍ଟିଲ ଏଇଟା ମୁଁ କଣ ଜାଣିନି ଏଇଟା ମିଲଟନଟା କମ୍ପାନୀଟା ପାଣି ଦେଖିବେ ଏଇଟା ଖୋଲିବେ ଏନ୍ କରିବେ ଗୁଦୁ ଗୁଦୁ ହେଇକି ପଡିବ ଆ କି ଥଣ୍ଡା ଚାଲୁ ଚାଲୁ ସଂସ୍ଥା ଚାଲୁ ହା।